ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଅଞ୍ଚଳବାସୀଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏନେଇ ଚୌଦ୍ୱାର ଗାନ୍ଧୀ ଛକ ବଣିକ ସଂଘ ଓ ଚୌଦ୍ୱାର କୁମାର ପୂର୍ଣ୍ଣିମା ପୂଜା କମିଟି ପକ୍ଷରୁ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାହୁଙ୍କୁ ତୁରନ୍ତ ରାସ୍ତା ମରାମତି ଦାବିରେ ପୃଥକ ପୃଥକ ଦାୟୀ ପ୍ରଦାନ କରାଯାଇଛି। ମୁଁ ବିଜୟ ବର୍ଦ୍ଧନ, ଗାନ୍ଧୀ ଛକ ବଣିକ ସଂଘର ଜଣେ ସକ୍ରିୟ କମିଟି ସଦସ୍ୟ, ମୋର ଭାଇ ଜଣେ ବି ମୋ ପାଖରେ ଅଛନ୍ତି। ବଡ଼ ସମସ୍ୟା ବର୍ତ୍ତମାନ ହେଇଛି, କରୋନା ମାଡ଼ ଯାହା ହେଇଛି ବେପାରୀ ବା ବେପାର ଅନୁଷ୍ଠାନ ପ୍ରତି, ଯେଉଁ ରାସ୍ତା କାମ ସମ୍ପ୍ରସାରଣ ହେଉଛି ସରକାରଙ୍କର, କେନ୍ଦ୍ର ସରକାରଙ୍କ ଅଧୀନରେ ବି କାହାର ତା ଭିତରେ ତ ଆମର ଧାରଣା ନାହିଁ, କିନ୍ତୁ ଅନେକ ବର୍ଷ ଧରି ଯେଉଁ ସମସ୍ୟା ଏମାନେ ତିଆରି କଲେଣି, ଗାଡ଼ି ମଟର ଯେଉଁ ଭଳିଆ ଖାଲ ଖମା ଯେଉଁ ଭଳିଆ ପରିବେଶ ଏଠି କଲେଣି, ଏକେ ତ ବେପାର ନାହିଁ କି ସରକାରଙ୍କ ତରଫରୁ ସେଭଳି ଆମ ପ୍ରତି ଦୃଷ୍ଟି ନାହିଁ, କିନ୍ତୁ କମ୍ସେ କମ୍ ଏଇ ରୋଡ଼ ରାସ୍ତାବାଲା ଯଦି ଆମକୁ କିଛି ଶୀଘ୍ର ନିର୍ମାଣ ସାରିଦିଅନ୍ତି ବା କାମ କରିଦିଅନ୍ତି, ମୋତେ ଭବିଷ୍ୟତ ଆମର ଟିକିଏ ଟିକିଏ ଆଶା ରହନ୍ତା। ଇଏ 4 ବର୍ଷ 5 ବର୍ଷ ହେଲା ବୋଧେ ଆରମ୍ଭ ହେଲାଣି, ଇଏ ସରିବାର ନାଁ ଧରୁନି, ବରଂ ଖାଲଖମା ବଢ଼ି ଚାଲିଛି। ରାସ୍ତା ନିର୍ମାଣ କାମରେ ଅନେକ ତ ଆକ୍ସିଡ଼େଣ୍ଟ ହେଉଛି, ଯାହା ହେଉଛି ସେ କଥା ସ୍ଥାନୀୟ ଥାନା ବୁଝୁଥିବ। ଅନେକ ସମସ୍ୟା ଭିତରେ ଗାନ୍ଧୀଛକ ଭାଙ୍ଗି ହୋଇଗଲାଣି। ଯଦି ଭାଇମାନଙ୍କୁ ମୁଁ ମୋର ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି ରାସ୍ତା କାମଟାକୁ ସୁରୁଖୁରୁରେ ସାରିଦିଅନ୍ତି, ଏକ ପ୍ରକାର ବେପାର ଅନୁଷ୍ଠାନ ବା ବ୍ୟବସାୟୀମାନେ ବଞ୍ଚିବାର ଗୋଟେ ଆଶା ପାଆନ୍ତି। ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ବର୍ତ୍ତମାନ ବନ୍ଦ ଅଛି, ଆପଣ କେମିତି କ'ଣ ଚଳୁଛନ୍ତି? ନାଇଁ, ସେ ତ ଚଳିବା କଥା କୁହନ୍ତୁନି, ଏଠି ତ ସାଧାରଣ ଗ୍ରାମାଞ୍ଚଳର ବେପାରୀ ବି ସିଏ ବି ମଲେଣି। ତେଣୁ ଆମ କଥା ଛାଡ଼ନ୍ତୁ, ନା ସରକାର ବୁଝୁଛି, ନା MLA ବୁଝୁଛନ୍ତି, ନା କନଷ୍ଟ୍ରକ୍ସନ୍ ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ୍ କରୁଛି ଆକୁ, ନା ସିଏ ବୁଝୁଛି, କେହି ଏଠି ଧାରଣା ଦେଉନାହାନ୍ତି। ସମସ୍ତେ ଖାଲି ଏଠି କହିଦେଇ ଚାଲିଯାଉଛନ୍ତି, ଖାଲି ପ୍ରତିଶ୍ରୁତି। ତେଣୁ କ'ଣ କହିବି ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଆଉ ଥରେ, ଟିକିଏ ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଇଏ ରାସ୍ତା ନିର୍ମାଣକାରୀ ସଂସ୍ଥା ଇଏ ବି ଟିକିଏ ଦୃଷ୍ଟି ଦିଅନ୍ତୁ, ରାସ୍ତାଟା କଲେ ସମସ୍ତଙ୍କର ଭଲ ହେବ, ଆଗକୁ ସ୍କୁଲ କଲେଜ ଖୋଲିବ, ଗାଡ଼ି ମଟର ଇଏ ଚାଲିବ। ତେଣୁ ଟିକିଏ ଭବିଷ୍ୟତକୁ ଦୃଷ୍ଟିରେ ରଖିକିରି ଆମେ କିଛି କରନ୍ତୁ। ତେଣୁ କ'ଣ କହିବି, ମୋର ଆଉ ଜଣେ କମିଟି ଭାଇ ଅଛନ୍ତି। ପ୍ରକାଶ ଥାଉ କି 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଦୀର୍ଘ 2 ବର୍ଷ ହେବ ପଛକ ଗତିରେ ଚାଲିଛି। ଠିକାଦାରଙ୍କ ମନୋମୁଖୀ କାମ ପାଇଁ କାର୍ଯ୍ୟ ସରିବାର ନାଁ ଧରୁନାହିଁ। ରାସ୍ତା ସମ୍ପ୍ରସାରଣକୁ ନେଇ ଚୌଦ୍ୱାର ରାସ୍ତା ପାର୍ଶ୍ୱରେ ଥିବା 5ଟି ବଜାରର ଦୋକାନ ଗୃହଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ସେ ମଧ୍ୟରୁ ଗାନ୍ଧୀ ଛକ ବଜାର ଅନ୍ୟତମ। ଏହି ବଜାରର ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବାସଭରା ହୋଇ ବସିରହିଛନ୍ତି। ରାସ୍ତା କାମ ସରିଲେ ପୁଣି ସେମାନଙ୍କ ବ୍ୟବସାୟ ଆରମ୍ଭ କରିବେ। ଆଜି ପର୍ଯ୍ୟନ୍ତ କାମ ସରିବାର ନାଁ ଧରୁନାହିଁ, ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି ବୋଲି ଅଭିଯୋଗ କରିଛନ୍ତି। ଗାନ୍ଧୀ ଛକ ବଣିକ ସଂଘର ଜଣେ ଆକ୍ଟିଭ ସଦସ୍ୟ। ଆଜି କ'ଣ ହେଇଛି, ଯେଉଁ ଦାବିପତ୍ର ପ୍ରଦାନ କରିଥିଲେ କ'ଣ ହେଇଛି? ଆଜି ଦାବିପତ୍ର କ'ଣ, ଆଜିକି ଦୀର୍ଘ 2-3 ବର୍ଷ ହେଲା ରାସ୍ତା ଯେଉଁ ପ୍ରକାର କାମ ଯେଉଁ କନଷ୍ଟ୍ରକ୍ସନ୍ ବାଲା ନେଇଛନ୍ତି, ଠିକ୍ସେ ସେମାନେ କାମ କରୁନାହାନ୍ତି, ଯାହାଫଳରେ କି ପ୍ରତିଦିନ ଗୋଟେରୁ 2ଟା 3ଟା ଏଇ ପ୍ରକାର ଆକ୍ସିଡ଼େଣ୍ଟ ହେଇକି ବହୁତ ଲୋକଙ୍କର ମାନେ ଜୀବନ ଏଠି ଗଲାଣି। ପ୍ରଶାସନ ଏ ବିଷୟରେ ବି କିଛି କହିପାରୁନାହାନ୍ତି, ରାସ୍ତାର ଅବସ୍ଥାକୁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ବା ଯେଉଁ କୌଣସି କନଷ୍ଟ୍ରକ୍ସନ୍ ନେଇଛନ୍ତି ସେମାନେ କୌଣସି କିଛି କାମ ଠିକ୍ସେ କରୁନାହାନ୍ତି, ଯାହାଫଳରେ କି ମାନେ ଲୋକଙ୍କ ଧନଜୀବନ ଯିବା ପରେ ବି ଲୋକମାନେ ଯେଉଁ ପ୍ରକାରର ଦୋକାନ ବଜାର କରିକି ରାସ୍ତା କରେ ସେମାନେ ଥଇଥାନ ଅବସ୍ଥାରେ ଥିଲେ, ସେମାନଙ୍କ ଘର ବି ସେମାନେ ସୀମିତ ଠିକ୍ ଜାଗାରେ ରଖିପାରୁନାହାନ୍ତି। କାରଣ କେଉଁ ଜାଗାରେ ରାସ୍ତା ଆଉ କ'ଣ ଯିବ କି ଆଉ ଥରେ ବଢ଼ା ହେବ କି କ'ଣ ହେବ ସେମାନେ କିଛି ଆଗ ପଛକୁ ଜାଣିପାରୁନାହାନ୍ତି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସେମାନଙ୍କ ସୀମା ସେମାନେ ଚିହ୍ନ ଦେଇନାହାନ୍ତି, ଯାହାଫଳରେ କି ଆଜିକି 2 ବର୍ଷ ହେଲା ଗାନ୍ଧୀ ଛକର ଯେତେକ ବଣିକ ଭାଇମାନେ ସମସ୍ତେ ଅସୁବିଧାରେ, ସେମାନଙ୍କର ମାନେ ଶୋଚନୀୟ ଅବସ୍ଥା ଗଲାଣି। ପିଲାମାନଙ୍କର ପାଠପଢ଼ା ବି କରିପାରୁନାହାନ୍ତି, ପିଲାମାନଙ୍କର ଖର୍ଚ୍ଚ ଫର୍ଚ୍ଚ ବି ସେମାନେ ବହନ କରିପାରୁନାହାନ୍ତି, କାରଣ କି 2 ଦିନ ଅବସ୍ଥାରେ ସେମାନେ ବର୍ତ୍ତମାନ କାଳଯାପନ କରୁଛନ୍ତି। ରାସ୍ତା କରିବେ କ'ଣ, ରାସ୍ତା କାମ ତ ସରୁନି, କ'ଣ କରିବେ? ଆଗକୁ ସେଇଦିନ କି ଆମେ ରାସ୍ତାର ଯେଉଁ ନିର୍ମାଣ ଯେଉଁ ଅଛନ୍ତି ତାଙ୍କର ଅଫିସରମାନଙ୍କୁ ଆମେ ସଂଘ ତରଫରୁ ସବୁ ବାହାରିଛୁ, ଦେଖା କରିକି ତୁରନ୍ତ କେମିତି ରାସ୍ତା କାମଟାକୁ ତୁରନ୍ତ ଚୌଦ୍ୱାର ମାର୍କେଟଟାକୁ ତୁରନ୍ତ ରାସ୍ତା ନେଇଗଲେ ଆମେମାନେ ଛୋଟ ଛୋଟ ରାସ୍ତା କରେ ଘର କରି ଆମ ନିଜ ଜୀବିକା ପାଇଁକା ଆମେ ରହିବୁ। ତେଣୁ ସେଇଦିନ କି ଆମେ ଆଜି ବି ବାହାରିଛୁ, ଆଗାମୀ ଦିନରେ ଆମେ ବାହାରିବୁ, ଯେ ତାଙ୍କ ମାନେ ଇଞ୍ଜିନିୟରମାନଙ୍କ ସାଙ୍ଗରେ ଦେଖା କରିବୁ, ତାଙ୍କ ଅଫିସରେ ଦେଖା କରିବୁ, ଯାଇକରି ସେମାନଙ୍କୁ କହିବୁ ତୁରନ୍ତ ଆମ କାମ କେମିତି ତୁରନ୍ତ ତାଙ୍କର ରାସ୍ତା ନେଇଗଲେ ଆମେ ଆମର ଥଇଥାନ ପାଇଁକି ଆମେ ଦୋକାନ ଖଣ୍ଡେ ଖଣ୍ଡେ କରି ବସିବୁ। ଦ୍ୱିତୀୟତଃ କରାଯାଉଥିବା ରାସ୍ତା କାମ ନିମ୍ନମାନର, ରାସ୍ତାରେ ବଡ଼ ବଡ଼ ଖାଲ ଖମା ସୃଷ୍ଟି ହୋଇ ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି, ଯାହା ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କିଛିଦିନ ମଧ୍ୟରେ ରାସ୍ତାରେ ଦୁର୍ଘଟଣା ଘଟି 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ରାସ୍ତାରେ ଯିବାକୁ ଡରୁଛନ୍ତି ସାଧାରଣ ଲୋକେ। ନଚେତ ଜନ ଆନ୍ଦୋଳନ ପାଇଁ ଅଞ୍ଚଳବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ବୋଲି କହିଛନ୍ତି ବଜାର ସଭାପତି ପ୍ରଦୀପ କୁମାର ନାୟକ ଓ ରବି ନାରାୟଣ ସାହୁ। ପ୍ରଦୀପ କୁମାର ନାୟକ, ଚୌଦ୍ୱାର ଗାନ୍ଧୀ ଛକ ବଣିକ ସଂଘର ସଭାପତି। କ'ଣ ହେଇଛି ଆପଣ ଯେଉଁ ଦାବିପତ୍ର ପ୍ରଦାନ କରୁଛନ୍ତି NH55 ଯେଉଁ କାମ ସମ୍ପ୍ରସାରଣ ଯେଉଁ ହେଉଛି ଅତି ଦୀର୍ଘ 2 ବର୍ଷ ହେବ ସମ୍ପ୍ରସାରଣ କାମ କାର୍ଯ୍ୟ ଚାଲି ରହିଛି ଏବଂ ଏତେ ନିମ୍ନମାନର ଏବଂ ବିଳମ୍ବ କାର୍ଯ୍ୟ ଯାହାକି ବର୍ତ୍ତମାନ ପରିସ୍ଥିତିରେ ଯିବା ଆସିବା ସ୍ୱଚ୍ଛ ଯିବା ଆସିବା କଷ୍ଟ ହୋଇଯାଉଛି ଏବଂ ବ୍ୟବସାୟୀ କରିବା ବି ବର୍ତ୍ତମାନ ପରିସ୍ଥିତିରେ ନାହୁଁ। ଆମ ବ୍ୟବସାୟୀ ଘର ସବୁ ଓଟେମ୍ ବଜାରରୁ ଗାନ୍ଧୀ ଛକ କଳିଙ୍ଗ ଛକ ସବୁ ଦୋକାନ ଭାଙ୍ଗି ଯାଇଛି ଯାହାକି ଆମେ ବର୍ତ୍ତମାନ ବ୍ୟବସାୟୀ ବନ୍ଦ କରି ଘରେ ବସିଛୁ। ତା ଦେହରେ ଏବେ ଲକଡାଉନ୍ ସଟଡାଉନ୍ ତା ଦେହରେ ବି ଆମେ ଘରେ ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ଅଛୁ। ଆମେ ଦାବିପତ୍ର ଜଣାଉଛୁ ଯେ ଏ ରାସ୍ତା ଯେତେ ଶୀଘ୍ର କାମ କଲେ ଆମେ ଯେଉଁ ବ୍ୟବସାୟୀ ଠିକ୍ରେ କରିପାରିବୁ। ଇଏ ଆଗକୁ ବି ସ୍କୁଲ କଲେଜ ଖୋଲୁଛି, ତା'ପରେ ଆଗକୁ ଆମର ଲକ୍ଷ୍ମୀ ପୂଜା ଯାହାକି ଦୀର୍ଘ 100ରୁ 100 ବର୍ଷ ହେବ ଯାତ୍ରା ଚାଲି ରହିଛି। ଏଇ ରାସ୍ତା ଦେଇକିନି 10ରୁ 15 ଖଣ୍ଡ ମେଢ଼ ଯାତ୍ରା ପଡ଼ିବାକୁ ଯାଆନ୍ତି ଏବଂ ସିଏ ବର୍ତ୍ତମାନ ଯିବା ପରିସ୍ଥିତିରେ ରାସ୍ତା ନାହିଁ। ଆମେ ଏତିକି ଦାବି କରୁଛୁ ଯଦି ଏ ରାସ୍ତା ଅତି କମ୍ ଦିନ ଭିତରେ ନ ହୁଏ ତେବେ ଆମେ ଏଇଟାକୁ ଜନ ଆନ୍ଦୋଳନ ନିଶ୍ଚିତ ହେବ। ରାସ୍ତା ଉପରକୁ ଆମେ ନିଶ୍ଚିନ୍ତ ଆସିବୁ ଯାହାକି ଏ ପେଟ ପାଟଣା କଥା ଏବଂ ବହୁତ ବ୍ୟବସାୟୀ ବର୍ତ୍ତମାନ ବେସାହାରା ହୋଇକିନି ଅଛନ୍ତି ଏବଂ ଧନଜୀବନ ବି ବହୁତ ନଷ୍ଟ ହେଉଛି ଯାହା ଆପଣ ଗଣମାଧ୍ୟମରେ ବି ଦେଖୁଥିବେ ବହୁତ ଧନଜୀବନ ନଷ୍ଟ ହେଲାଣି। ଏଥିରେ ଆପଣ ଦେଖୁଛନ୍ତି ଆମ୍ ଟିଭି।